ଡଙ୍ଗା ପଡ଼ିଲା ହାଇସ୍ପିଡ୍ରେ ବାଇକ୍ ଚଲାଇବା। 300ରୁ ଅଧିକ ବେଗରେ ଉଡୁଥିଲା ବାଇକ୍। ଏନେଇ ବାଇକରଙ୍କ ମନରେ ଗର୍ବ ବି ଥିଲା, ସେଥିପାଇଁ ତ ସୋସିଆଲ ମିଡିଆରେ ଭିଡିଓଟିକୁ ଅପଲୋଡ଼ କରିଥିଲେ। କିଛି ଦିନରେ ଭଲ ସେୟାର ବି ହୋଇଥିଲା, କିନ୍ତୁ ସୋସିଆଲ ମିଡିଆରୁ ଭିଡିଓଟି ସିସିବି ହାତରେ ପଡ଼ିଗଲା। ଭିଡିଓଟି ଯାଞ୍ଚ କରି ଯୁବକଙ୍କ ପରିଚୟ ମିଳିଲା। ଏ ଦୃଶ୍ୟ ଥିଲା ବେଙ୍ଗାଲୁରୁରେ। ସିଟି ଫ୍ଲାଏଓଭରରେ ବାଇକ୍ ଚଳାଉଥିଲେ ଯୁବକ। ତେବେ ଯୁବକଙ୍କର ପୁରା ତଥ୍ୟ ଜାରି କରିନି ପୋଲିସ। ଲକ୍ଡାଉନ୍ ସମୟରେ ଫ୍ଲାଏଓଭରରେ ହାଇସ୍ପିଡ୍, ଏତେ ସ୍ପିଡ୍ରେ ଗାଡ଼ି ଚଲାଇବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏବେ ଯୁବକଙ୍କୁ ଏହାର ଫଳ ଭୋଗିବାକୁ ପଡ଼ିଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।